ଝୁଣା କର୍କୁରରେ ମୋହମୋହ ହୋଇ ବାସି ଉଠୁଛି ଘଟଗାଁ ମା ତାରିଣୀ ପୀଠ। ମା ତାରିଣୀ ପୀଠରେ ପାଳିତ ହେଉଛି 88ତମ ଚୈତି ପର୍ବ। 1937 ମସିହାରୁ ଏହି ପର୍ବ ପୀଠରେ ପାଳିତ ହେଉଛି। ଆଜି ମାଙ୍କର ଚୈତି ପର୍ବର ଦ୍ୱିତୀୟ ଦିନ। ତେବେ କିଭଳି ନୀତିକାନ୍ତି ରହିଥିଲା, କ'ଣ ରହିଥିଲା ପୂଜା କାର୍ଯ୍ୟ, ସେ ସମ୍ପର୍କରେ ଆମେ ନନାଙ୍କ ସହିତ ଆଲୋଚନା କରିବା। ନନା, ଆଜି ମା ତାରିଣୀଙ୍କର ଚୈତି ପର୍ବର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଯେହେତୁ ମୁଖ୍ୟ ପର୍ବ କୁହାଯାଏ ମାଙ୍କର ଏ ଚୈତି ପର୍ବ, ତେବେ ଆଜି କିଭଳି ନୀତିକାନ୍ତି ରହିଥିଲା, କ'ଣ ରହିଥିଲା ପୂଜା କାର୍ଯ୍ୟ, ସେ ତମର କ'ଣ କହିବେ? ଜୟ ମା ତାରିଣୀ। ଆଜି 88ତମ ଚୈତି ପର୍ବର ଦ୍ୱିତୀୟ ଦିବସ। ଆଜି ପୀଠରେ ଆମେମାନେ ଆସି ବୁଢ଼ି ଭୋରୁ ପହଞ୍ଚିଲୁ। ଏଇ ଯେଉଁ ମାଆଙ୍କର ସାତ ଦିନ ପର୍ବ ଚାଲେ, ଗତକାଲି ଭଳି ଆଜି ମଧ୍ୟ ନୀତିକାନ୍ତିକୁ ବଜାୟ ରଖିଥିଲୁ ଯେ ମାଆଙ୍କର ସ୍ନାନ, ମହାସ୍ନାନ କରିସାରିବା ପରେ ମାଆଙ୍କୁ ସୁନା ବେଶରେ ସୁସଜ୍ଜିତ କରିଥିଲୁ। ତାପରେ ମାଆଙ୍କର ଷୋଡ଼ପଚାର ପୂଜା, ମଙ୍ଗଳ ଆଳତୀ, ଓଲଟ ଚାମର ଏହିସବୁ ବିଧିମତ କାର୍ଯ୍ୟ କରିଅଛୁ। ବର୍ତ୍ତମାନ ପୀଠରେ ଭକ୍ତମାନେ ସାଧାରଣ ଦର୍ଶନ କରୁଛନ୍ତି, ଆଉ ବେଢ଼ା ମଧ୍ୟରେ ଆଜି ହୋମ, ଚଣ୍ଡୀପାଠ, ଜାଗଯଜ୍ଞ ଇତ୍ୟାଦି କାର୍ଯ୍ୟ ଚାଲିଛି। ଏବଂ ଭକ୍ତମାନେ ଯେଉଁ ବିଶ୍ୱାସରେ ଆସୁଛନ୍ତି ବା ଯେଉଁ ବିଶ୍ୱାସ ରଖିଥିଲେ ସେ ବିଶ୍ୱାସକୁ ନେଇ ମାଆଙ୍କ ପାଖକୁ ଆସୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ଏବଂ କିଛି ଭକ୍ତ ମନସ୍କାମନା ପାଇଁ ଆସୁଛନ୍ତି। ନିଶ୍ଚିତ ଭାବରେ ନନାଙ୍କ ପ୍ରତିକ୍ରିୟା ଶୁଣିଥିଲେ, ତେବେ ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାଆଙ୍କ ପୀଠ ଯେହେତୁ ଏ ଚୈତି ପର୍ବ ମୁଖ୍ୟ ପର୍ବ, ଏ ଚୈତି ପର୍ବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି ଏବଂ ଆଜି ଦ୍ୱିତୀୟ ଦିନରେ ପହଞ୍ଚି, ତେବେ ଭକ୍ତଙ୍କ ପ୍ରତିକ୍ରିୟା, ଆପଣ କେଉଁଠୁ ଆସିଥିଲେ, କ'ଣ କହିବେ, କେତେ ବିଶ୍ୱାସ ଅଛି ମାଆଙ୍କ ଉପରେ? ଆଜି ମାଆଙ୍କର ଚୈତି ପର୍ବ ସୁନାବେଶ ଦର୍ଶନ କରୁଛନ୍ତି, କ'ଣ ବିଶ୍ୱାସ ନେଇକି ଆସିଥିଲେ ଆପଣ? ବହୁତ ବିଶ୍ୱାସ ନେଇକି ତ ଆସିଛି, କିନ୍ତୁ ମାଆଙ୍କ ପାଖକୁ ଆସି ମୋ ମାନସିକ ପୂର୍ଣ୍ଣ କରିବା ପାଇଁ, କିନ୍ତୁ ମୋ ମାନସିକ ପୂର୍ଣ୍ଣ ହୋଇଛି। ମାଆଙ୍କ ଉପରେ ବହୁତ ବିଶ୍ୱାସ, ବହୁତ ଭରସା। ନିଶ୍ଚିତ ଭାବରେ ମାଆଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ମାଆଙ୍କୁ ଯିଏ ଯେଉଁଠାରେ ଡାକେ ନା କାହିଁକି ମାଆ ନିଜର ଡାକ ଶୁଣିଥାନ୍ତି। ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା? ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ, କ'ଣ କହିବେ? ଆମେ ଖୋର୍ଦ୍ଧାରୁ ଆସିଥିଲୁ। କ'ଣ କହିବେ ମାଆଙ୍କୁ ଆଜି ଦ୍ୱିତୀୟ ଦିନ ସୁନାବେଶର ଦର୍ଶନ କରୁଛନ୍ତି ମାଆ, କ'ଣ କହିବେ ସେଠି? ମାଆଙ୍କୁ ତ ଦର୍ଶନ କରି ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗୁଛି, କାହିଁକିନା ଆମେ ସବୁ ବର୍ଷ ଆସୁଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଗହଳି ବି ଏଠି ବହୁତ ଗହଳି ବି ରହୁଛି, ଆଉ ଏମିତି ଆସିକି ଭୋଗରାଗ କରିକି ଦର୍ଶନ କରିକି ଯାଉଛୁ ଆଉ। ନିଶ୍ଚିତ ଭାବରେ କ'ଣ କହିବେ ମାଆଙ୍କୁ ନେଇକି, କ'ଣ କେତେ ବିଶ୍ୱାସ ଅଛି, କ'ଣ କହିବେ? ବହୁତ ବିଶ୍ୱାସ ଅଛି ମାଆଙ୍କ ଉପରେ, ଆମର ମନସ୍କାମନା ବି ପୂର୍ଣ୍ଣ ହେଉଛି, ଆମେ ପ୍ରତି ବର୍ଷ ବି ଆସୁଛୁ। ମାଆଙ୍କୁ କ'ଣ ବିଶ୍ୱାସ ନେଇକି ଆଜି ଆସିଲେ, କ'ଣ ପ୍ରାର୍ଥନା କଲେ ମାଆଙ୍କୁ? କ'ଣ ସମସ୍ତଙ୍କୁ ଭଲରେ ରଖିବେ, ସାରା ସଂସାରକୁ ସହ ପରିବାରକୁ ସମସ୍ତଙ୍କୁ ଭଲରେ ରଖିବେ, ସମସ୍ତେ କେମିତି ଭଲରେ ରହିବେ, ମାଆଙ୍କ ଉପରେ ବି ମାନେ ଯଥେଷ୍ଟ ବିଶ୍ୱାସ ବି ଅଛି। ନିଶ୍ଚିତ ଭାବରେ ମାଆଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଲୋକଙ୍କର, ସେଇ ବିଶ୍ୱାସ ନେଇ ମାଆଙ୍କ ନିକଟରେ ଆସୁଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ, କ'ଣ କହିବେ? ମାଆ ତାରିଣୀ ଚୈତି ପର୍ବର ମୁଖ୍ୟ ପର୍ବ, ଏହି ପର୍ବରେ ଭକ୍ତମାନେ ମାଆଙ୍କ ନିକଟରେ ଆସିକି ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେବେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା? ଆଜ୍ଞା, ଆପଣ ମାଆଙ୍କ ନିକଟକୁ ଆସିଛନ୍ତି, ଆଜି ମା ତାରିଣୀଙ୍କ ସୁନାବେଶ ଚୈତି ପର୍ବ ଆଜି ଦ୍ୱିତୀୟ ଦିନରେ ଅଛି, ମା ତାରିଣୀଙ୍କୁ ସୁନାବେଶ ଦର୍ଶନ କରୁଛନ୍ତି, ବିଶ୍ୱାସ ରହିଛି ଏଇ ସୁନାବେଶ ଦର୍ଶନ କଲେ ମାଆଙ୍କ ନିକଟରେ ଯିଏ ଦର୍ଶନ କରେ ତାଙ୍କର ପୁଣ୍ୟଫଳ ମିଳେ ଏବଂ ସେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ, କ'ଣ କହିବେ ମାଆଙ୍କୁ ନେଇକି? ସେଇ ମନସ୍କାମନା ପୂରଣ ପାଇଁ ତ ଆସିଛି ଆଉ, ମା ଯାହା କରିବେ, ବହୁତ ମହିମା ଅଛି ମାଆଙ୍କର। ମାଆଙ୍କର ତ ବିଶ୍ୱାସ ଆମର ବହୁତ ଅଛି, ମାଆଙ୍କ ଉପରେ ମହିମା ବହୁତ ଅଛି, ମାଆ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ଆମର ମନସ୍କାମନା ପୂର୍ଣ୍ଣ କରିବେ ବୋଲି ଆଶା ଭରସା ଅଛି, ସେଇଥିପାଇଁ ଆମେ ବହୁତ ଦୂରିଆରୁ ଆସୁଛୁ ଆପଣଙ୍କ ଏଇ ମାଆଙ୍କର ପୀଠକୁ ଆସୁଛୁ। ଯେତେବେଳେ ଯେଉଁ ବିଶ୍ୱାସ ନେଇକି ଡାକିଛନ୍ତି, ମୁଁ ଯେତେବେଳେ ମୋର ମନସ୍କାମନା ନେଇ ମୋର ଯେତେବେଳେ ଅସୁବିଧା ପଡ଼ିଛି ମୁଁ ଡାକିଛି, ମାଆ କିନ୍ତୁ ମୋର ଡାକ ଶୁଣିଛନ୍ତି, ସେଇଥିପାଇଁ ମୁଁ ମାଆଙ୍କ ପାଖରେ ପୁରା କୃତଜ୍ଞ। ନିଶ୍ଚିତ ଭାବରେ ପ୍ରତିକ୍ରିୟା, ଆଜ୍ଞା କ'ଣ କହିବେ ମା? ପ୍ରତି ବର୍ଷ ଆମେ ଏଇ ଚୈତ୍ର ପର୍ବକୁ ଆସୁ ମାଆଙ୍କ ପାଖରେ, ମାଆଙ୍କର ମହିମା ତ ସବୁ ଜାଣିଛନ୍ତି, ଆଉ ଯେତେବେଳେ ମାଆଙ୍କୁ ଯାହା କହିଛି ମାଆ ଶୁଣିଛନ୍ତି, ଆଉ ପ୍ରାୟ ଆମେ 30-40 ବର୍ଷ ହେଲା ବି ସେ ମାଆଙ୍କୁ ପୂଜା କରିକି ଆସୁଛୁ, ଆଉ ମାଆ ସବୁବେଳେ ଶୁଣିଛନ୍ତି। ଆଉ ମାଆଙ୍କୁ ଦେଲେ ମାଆ ଡାକୁ ମନସ୍କାମନା ପୂର୍ଣ୍ଣ ହୋଇଯାଏ, ସେ ବିଶ୍ୱାସ ଅଛି? ହଁ, ସେ ବିଶ୍ୱାସ ଅଛି।
आउ भक्तरे भी डाकिले भी से मां तमको सुनिबे मां को नेकी अनुभूति केबे मां को दुख जणै छै अनुभूति कोन छै म पढिला टाइम रे थारे होटल खाइबा करल मोर 5 पैसा निहंड हला म मां कहली मां आउ होटल खाइबे से त 980 पैसा म पर 75 पैसा आछि आउ मिलन जाकी गोडी सांगे सांगे रहबो उडे 5 पैसा मिल मोर मां कोन कहली बोली 5 पैसा देलो आउ टंका दिबे देल नै आउ पढिला टाइम रे मोर जेते जति असुविधा आछि माँ सब शुणी चेते मत असुविधा पक लोक चाहती से कितु पारि ना से निजे माँ को जो जन लास्ट को से माँ पूरा पूरी मानते मोठार से दूरे मैंने से ही दिन मोर प्रति ईर मोर माँ को विश्वास राति पाइले माँ को पूजा ये दर्शन करे सका माँ को रात शोली मत माँ को जनईक मोर दुख जन शुए माँ को निकट में भक्त जिते बड़े दुख पड़े जी जो डाके माँ को जहाँ रही माँ तक दुख शुणी था नड़िया टे जाचिदेले माँ तर मनस्कामना पूर्ण करेन्दुझर जिला माँ तारिणी पीठ घटगाँव अभिमन्यु राउत अर्गस न्यूज। जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी बुलां नहीं।